ଚନ୍ଦ୍ର ହେଲା ରସର ପ୍ରତୀକ, ତେଣୁ ଚନ୍ଦ୍ର ରସ ଯେଉଁ ପ୍ରତୀକ ରଖାହେଇଛି ତା'ର ମୂଳ ଜିନିଷ ହେଲା ତୃତୀୟ ଚନ୍ଦ୍ରର, ଯେତେବେଳେ ମହୋଦଧି ଯେତେବେଳେ ଆମର ମନ୍ଥନ କରାହେଇଥିଲା, ଦଧି ମନ୍ଥନ କରାହେଇଥିଲା, ଯେତେବେଳେ ହଳାହଳ ବିଷ ବାହାରିଲା, ସେ ଗରମରେ ପ୍ରଭୁଙ୍କୁ ଯେତେବେଳେ ଯୀଶୁ ବିଷୟରେ ପାନ କଲେ ତାକୁ ଆଉ ବିକଳ୍ପ ନଥିଲା। ସବୁ ଦେବତାମାନେ କହିଲେ ଯେ ମହାପ୍ରଭୁ ଆପଣ ଯୋଗୁଁ ବଞ୍ଚେଇବେ, ନହେଲେ ସେ ଟୋଟାଲ ଜିନିଷଟା ଧ୍ୱଂସ ହୋଇଯିବ। ସେତେବେଳେ ସିଏ ହେଲେ ମହାଦେବ ହେଲେ ପାନ କଲେ, ସେ ହଳାହଳ ବିଷୟରେ ସମ୍ଭାଳିବା ଭାରି ମୁସ୍କିଲ ହୋଇଗଲା। ସେତେବେଳେ ତୃତୀୟ ଚନ୍ଦ୍ର ହୋଇଥିଲେ, ସେ ଚନ୍ଦ୍ର ହେଲା ରସର ପ୍ରତୀକ। ସେ ଯେଉଁଠି ଆମର ଚନ୍ଦ୍ର ଲାଗେ ସିଏ ଆମର ସେଠି କୁମାର ବୋଲି କୁହାଯାଏ, ତେଣୁ ସବୁର ନାମ ମଧ୍ୟରେ ଚନ୍ଦ୍ର ବି ଲେଖାଯାଏ। ସେ ଯେଉଁ ଥଣ୍ଡା ରଖିବା ପାଇଁକା ଚନ୍ଦ୍ର ପାଇଁକା ସହିତ ଗଙ୍ଗାକୁ ଅବତରଣ କରାହେଲା, ସେ ଥଣ୍ଡା ସହିତ ଚନ୍ଦ୍ରଙ୍କର ରସ ସହିତ ସେଠାରେ ସେ ସବୁବେଳେ ସେ ପୃଥିବୀ ପୃଷ୍ଠ ତାଙ୍କ ଶିରରେ ସବୁବେଳେ ରହନ୍ତି। ଚନ୍ଦ୍ରଙ୍କ ତୃତୀୟ ଚନ୍ଦ୍ର ସବୁବେଳେ ସେ ମହାଦେବଙ୍କ ଶିରରେ ଏଇଥିପାଇଁ ଶୋଭା ପାଆନ୍ତି ଯେ ସେଇଥିପାଇଁକା ସେ ତାଙ୍କର ମାନେ କୁମାରତ୍ୱ ସବୁବେଳେ ଯିଏ ଶିବତତ୍ଵ ରୂପରେ ଆପଣଙ୍କ ଶରୀରରେ ଶିବତତ୍ଵ ଅଛି ବୋଲିକି ଆପଣଙ୍କ ନାଁ ଧରିକି ଡାକୁଛି, ସେ ତତ୍ଵଟା ଗଲା ପରେ ଶବ ହୋଇଯିବ। କି ଯେପର୍ଯ୍ୟନ୍ତ ସେ ଜିନିଷ ରହିଛି, ଚନ୍ଦ୍ରଟା ରହିଛି, ତାର ସେ ମାନେ ସେ ତା ମାନେ ସେ ଶିବତତ୍ଵରେ ରହିଛି, ସେ ଆତ୍ମାରେ ରମଣ କରୁଛି। ସେ ତତ୍ଵ ଉପରେ ସେ ସବୁବେଳେ କୁମାର, ସେ ବ୍ରହ୍ମଚାରୀ ଯେହେତୁ ଶିବ, ସିଏ ତ ସ୍ୱୟଂ ପ୍ରଳୟକର୍ତ୍ତା ଆଉ ସେ ସଂହାରକର୍ତ୍ତା, ସିଏ ସେ ଥଣ୍ଡା ହୋଇକି ରହିବା ପାଇଁକା ସେ ଜିନିଷଟା ତାଙ୍କୁ ରଖାହେଇଛି, ସେ ଧାରଣ କରିଥାନ୍ତି। ଓ ଏଇ ଯେଉଁ ଚନ୍ଦ୍ରଯାନ ଇଏ କଲା, ଯେହେତୁ ଚନ୍ଦ୍ରପୃଷ୍ଠରେ ସେ ଅବତରଣ କରିଛି, ଯେହେତୁ ଚନ୍ଦ୍ରର ସ୍ଥାନ କେଉଁଠି, ଶିବଙ୍କ ଜଟାରେ ନା କେଉଁଠି ତାଙ୍କର, ତେଣୁ ସେ ଯେଉଁ ଆମେ ତାକୁ ସେମିତି ନ କହିଲେ କେମିତି ଅସୁନ୍ଦର ହେବ, ଆମେ ଚନ୍ଦ୍ରକୁ ଅସମ୍ମାନ କାହିଁ। ସୂର୍ଯ୍ୟ ଚନ୍ଦ୍ର ଏଇ ଦୁଇ ଜଣ ହିଁ ପ୍ରଭୁଙ୍କର ଡୋଳା, ଆମେ ଆଖି ବୋଲି କହୁଛେ। ଆଜି ଆମେ ସେଇ ଜିନିଷରେ ସେ ତତ୍ଵ ଉପରକୁ ଆମେ ଯିବା, ତାହେଲେ ତ ଆମେ ବହୁତ କିଛି ଭିତରୁ ଯିବାକୁ ପଡ଼ିବ। ଆମେ ଯେତିକି ମୋଟାମୋଟି ଆମେ ଭାବିବା ଦେଖିଲେ ସେ ଚନ୍ଦ୍ର ତ ଚନ୍ଦ୍ରରେ ଆମର ଗୋଟେ ଯାନ ପହଞ୍ଚିଲା, ସେଇଟା ଯେଉଁଟା ଆମେ ଶିବଙ୍କର ଜଟାରେ, ଆମେ ଶିବଙ୍କର ଜଟାରେ ଯେଉଁଟା ଆମର ତୃତୀୟ ଚନ୍ଦ୍ରର ଅବସ୍ଥାପନା ଆମେ କଲୁ।